ଆଜିକାଲି ପ୍ରାୟ ପ୍ରତ୍ୟେକ ଲୋକ ଖାସ କରି ଝିଅମାନେ ନିଜ ଚେହେରାକୁ ସୁନ୍ଦରରୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ଚାହିଁଥାନ୍ତି। ଚେହେରାର ଏକ କମାଲ ଓ ସୁନ୍ଦର ଅଙ୍ଗ ହେଲା ଓଠ, ଯାହାକୁ ସୁନ୍ଦର କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ, ଯାହାଫଳରେ ଚେହେରା ସୁନ୍ଦର ଦେଖାଯାଇପାରିବ। ଆଜିକାଲି ଝିଅମାନେ ନିଜ ଫ୍ୟାସନର ଧ୍ୟାନ ତ ବହୁତ ରଖିଥାନ୍ତି, କିନ୍ତୁ ନିଜର ଯତ୍ନ ରଖିବା ଭୁଲି ଯାଆନ୍ତି। ପ୍ରଥମେ ସେହି ମହିଳାମାନେ ଲିପଷ୍ଟିକ୍ ବ୍ୟବହାର କରୁଥିଲେ ଯେଉଁମାନଙ୍କ ଓଠ ସୁନ୍ଦର ଓ ଗୋଲାପୀ ନଥିଲା, କିନ୍ତୁ ଆଜିକା ଦିନରେ ଓଠ କଳା ହେଉ କିମ୍ବା ଗୋଲାପୀ, ଲିପଷ୍ଟିକ୍ ଲଗାଇବା ଗୋଟିଏ ଫ୍ୟାସନ୍ ହୋଇଯାଇଛି। ଲିପଷ୍ଟିକ୍ ଲଗାଇବା କିଛି ଖରାପ କଥା ନୁହେଁ, ଏହା ସତ୍ୟ ଯେ ଏହା ଲଗାଇଲେ ଆପଣଙ୍କ ସୁନ୍ଦରତା ବଢ଼ିଥାଏ, କିନ୍ତୁ କିଛି ଝିଅ ତାକୁ ପ୍ରତିଦିନ ବ୍ୟବହାର କରିଥାନ୍ତି, ଯାହାକି ହାନିକାରକ ହୋଇଥାଏ। ଯଦି ଗୋଟିଏ ଜିନିଷ ଆବଶ୍ୟକତାଠାରୁ ଅଧିକ ବ୍ୟବହାର କରିବା ତ ତାହା ବିପଦ ହୋଇଥାଏ। ବନ୍ଧୁ, ଲିପଷ୍ଟିକ୍ କଥା କହିଲେ ଏହା ଏକ ଏମିତି ଜିନିଷ ଯାହାକି ମେକଅପ୍ ସମୟରେ ଝିଅମାନଙ୍କର ପ୍ରଥମ ପସନ୍ଦ ହୋଇଥାଏ। ଏହା ମହିଳାଙ୍କ ସୁନ୍ଦରତାକୁ ଆହୁରି ବିକଶିତ କରିଥାଏ, କିନ୍ତୁ କେହି ମଧ୍ୟ ମହିଳା ଲିପଷ୍ଟିକ୍ ଲଗାଇବା ବେଳେ ଏହା ଭାବିନଥାନ୍ତି ଯେ ଏହା କେତେ କ୍ଷତିକାରକ ଅଟେ। ଲିପଷ୍ଟିକ୍ ବ୍ୟବହାର ଆପଣ ନିହାତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରତିଦିନ କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ ଲିପଷ୍ଟିକ୍ ପ୍ରତିଦିନ ଲଗାଇଲେ କ'ଣ କ'ଣ କ୍ଷତି ହୋଇଥାଏ ସେହି ବିଷୟରେ ଜାଣିବୁ, ଯାହାକୁ ଜାଣିବା ପରେ ବୁଦ୍ଧିମାନ ତଥା ନିଜର ଧ୍ୟାନ ରଖୁଥିବା ମହିଳାମାନେ ପ୍ରତିଦିନ ଲିପଷ୍ଟିକ୍ ଲଗାଇବା ବୋଧେ ଛାଡ଼ିଦେବେ। ତାହେଲେ ଆସନ୍ତୁ ଜାଣିବା ପ୍ରତିଦିନ ଲିପଷ୍ଟିକ୍ ବ୍ୟବହାର କରିବା ଦ୍ୱାରା କ'ଣ କ'ଣ କ୍ଷତି ହୋଇଥାଏ। କ୍ୟାନ୍ସର କ'ଣ ସମସ୍ତେ ଜାଣିଛନ୍ତି, ଏହା ଏକ ଜୀବନ ନେଉଥିବା ରୋଗ ଅଟେ, ଯାହାକୁ ଥରେ ଏହି ରୋଗ ହୋଇଯାଏ ସେ ବଞ୍ଚିବା ସହଜ ହୋଇନଥାଏ। ମହିଳାମାନେ ଏହି କଥା ନିହାତି ଜାଣିବା ଦରକାର ଯେ କିଛି ଅଧ୍ୟୟନ ଦ୍ୱାରା ଏହା ଜଣାପଡ଼ିଛି ଯେ ଲିପଷ୍ଟିକ୍ରେ ଏମିତି କିଛି ତତ୍ତ୍ୱ ରହିଛି ଯାହାକି ଆମକୁ କ୍ୟାନ୍ସର ଆଡ଼କୁ ଟାଣି ନେଇଯାଏ। ଯଦି ତାହା ଆପଣଙ୍କ ଶରୀରରେ କ୍ୟାନ୍ସର ପ୍ରଭାବିତ କରୁଅଛି ତ ଆପଣଙ୍କୁ କିଛି ସଙ୍କେତ ମିଳିଥାଏ, ଯେମିତିକି ହାଲକା ସାଇଡ୍ ଇଫେକ୍ଟ ଆରମ୍ଭ ହେବା, ବିନା କାରଣରୁ ଆଖିରୁ ପାଣି ବହିବା, କାଶ ହେବା, ମୁହଁ ଜଳିବା, ସ୍ୱରରେ କିଛି ପରିବର୍ତ୍ତନ ଆସିବା ଇତ୍ୟାଦି ଏହିସବୁ ସମସ୍ୟା ଆପଣଙ୍କୁ ଆସୁଛି, ତେବେ ଆପଣ ତୁରନ୍ତ ଡକ୍ଟରଙ୍କ ସହିତ ସମ୍ପର୍କ କରନ୍ତୁ, ନହେଲେ ଆପଣଙ୍କୁ କ୍ୟାନ୍ସର ହୋଇପାରେ। ଆପଣ ଲେଡର୍ ନାଁ ତ ଶୁଣିଥିବେ, ଏହା ଏକ ତତ୍ତ୍ୱ ହୋଇଥାଏ ଯାହାକି କିଛି ଲିପଷ୍ଟିକ୍ରେ ମିଳିଥାଏ, ଏବଂ ଏହା ଆମ ଶରୀର ପାଇଁ ଆଦୌ ଭଲ ନୁହେଁ। ଯେତେବେଳେ ମହିଳାମାନେ ପ୍ରତିଦିନ ଲିପଷ୍ଟିକ୍ ଲଗାଇଥାନ୍ତି ଆଉ ତାହା ତାଙ୍କ ପେଟକୁ ଯାଇଥାଏ, ତେବେ ଏହା ମସ୍ତିଷ୍କ ଓ ହୃଦୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଏଥିପାଇଁ ଆପଣଙ୍କୁ ହାଇ ବ୍ଲଡ୍ ପ୍ରେସର ଓ ହୃଦଘାତ ହେବାର ସମ୍ଭାବନା ବଢ଼ିଯାଏ। କିଡ଼ନୀ ସମସ୍ୟା। ଲିପଷ୍ଟିକ୍ରେ କ୍ଲେଡିୟମ୍ ନାମକ ଏକ ତତ୍ତ୍ୱ ରହିଛି ଯାହାକି ଆମ ଦେହକୁ ଗଲେ ତାହା ଆମ କିଡ଼ନୀ ପାଇଁ କ୍ଷତିକାରକ ହୋଇଥାଏ। ଏହା ବେଳେବେଳେ ଅଳ୍ପ ମାତ୍ରାରେ ଆମ ଶରୀରକୁ ଗଲେ କିଛି କ୍ଷତି କରିନଥାଏ, କିନ୍ତୁ ଯଦି ଆପଣ ପ୍ରତିଦିନ ଲିପଷ୍ଟିକ୍ ବ୍ୟବହାର କରିବେ ତ ପ୍ରତିଦିନ ଏହା ଆପଣଙ୍କ ପେଟକୁ ଯାଇଥାଏ, ଯାହାଫଳରେ ଆମ ଶରୀରରେ କ୍ଲେଡିୟମ୍ର ମାତ୍ରା ଅଧିକ ହୋଇଯିବାର ସମ୍ଭାବନା ରହିଥାଏ। କ୍ଲେଡିୟମ୍ର ମାତ୍ରା ଅଧିକ ହେଲେ ତାହା ଆମ କିଡ଼ନୀରେ ବିଭିନ୍ନ ସମସ୍ୟା କିମ୍ବା ରୋଗ ସୃଷ୍ଟି କରିଥାଏ। ଏଥିଯୋଗୁଁ ବହୁତ ଗୁଡ଼ିଏ ଭୟଙ୍କର କିଡ଼ନୀ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ତ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଏହିସବୁ କଥା ବିଷୟରେ ଥରଟେ ଚିନ୍ତା କରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଗୋଟେ ଲାଇକ୍ କରିବେ, ଏବଂ ଯେଉଁମାନେ ବି ଏମିତି ଡେଲି ଲିପଷ୍ଟିକ୍ ଲଗାନ୍ତି ନା ସେମାନଙ୍କୁ ଏହି ଭିଡ଼ିଓକୁ ସେୟାର କରିବେ, ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ। ଦେଖା ହେବ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟିଲ୍ ଦେନ୍ ହାଭ୍ ଏ ଗ୍ରେଟ୍ ଡେ, ବାଏ।